नमस्कार अर्गस बी ब्रेकिंग को स्वागत करछी मो कमलाकांत। कलाहांडी रसिकिया सरपंच बंधा हेले किंतु वर्तमान पर्यंत सरपंचक पदवी जाइनी सेतिपई आउ किछि समय परे जिल्लापालक आगरे जो रहिछंती से पीड़िता समाज लोक रहिछंती से माने जिल्लापालक भेटिबे कारण सरपंच बंधा होइछंती किंतु तांकर पदवी वर्तमान पर्यंत जाइनी। आ गोटे बड़ प्रश्न जेतेबेले पीड़िता जणक थाना को जाइथिले एवं सेठारे तांकु आक्रमण करा जाइथिला सेई लोक माने कम पई गिरफ होइ नांती वर्तमान पर्यंत पुलिस सीसीटीवी को जांच करिछि ना नाही कारण आमे गतकाली मध्य आपनकु दिन तमाम देखौतुलु जेतेबेले पीड़िता जणक थाना को जाइथिले सेतेबेले तांकु आक्रमण करा जाइथिला से माने वर्तमान पर्यंत काहेकि बंधा होइ नांती से फुनी आउ केउठ नुए थाना भितरे एवं सीसीटीवी चाहिले पुलिस ताकु तदंत करि परिबो एवं वर्तमान पर्यंत पीड़ितांकु जो चप्पल माड़ होइथिला तांको सहित आईएनजीबी थिले तांकु मध्ये आक्रमण करा जाइथिला तांको विरोध रे वर्तमान पर्यंत भी कार्यानुष्ठान ग्रहण करा जाय नाही। केवल सेपटे सरपंच केवल बंधा होती कि वर्तमान पर्यंत भी तांकर पदवी जाइनी जहाँ मध्य जिलापालक निकट में फेरा देबे आउ किछि समय परे तबे आउ गोटे प्रश्न आसुची जेतेबेले पीड़िता को आक्रमण करा जाइछि तांको सहित थिबा आईएनजीबी को आक्रमण करा जाइछि चप्पल रे माड़ मरा जाइछि सीसीटीवी आधार रे तांको विरोध रे कोन पई वर्तमान सुधा कार्यानुष्ठान ग्रहण करा जाय नाही कारण प्रमाण पुलिस को दरकार जदि से निजे से सीसीटीवी जांच करि पारिबे एवं जांच करि पारिबे किभली भाबे तांको आक्रमण करा जाइथिला तबे अधिक आलोचना पई जिबा हम प्रतिनिधि रहिछंती कलाहांडी रु जसवंत रहिछंती। जसवंत लगातार अर्गस एनै खबर प्रसारण करूछि सरपंच बंधा मध्य हो गेलेनी किंतु वर्तमान पर्यंत भी तांको पदवी जाइनी आ सबुठु बड़ प्रश्न जेतेबेले थाना रे पीड़िता ओ तांको सांगरी थिबा आईएनजीबी को जेतेबेले आक्रमण करा जाइछि सेमानंकु वर्तमान पर्यंत काहे कि गिरफ करा जाइनी बा तांको विरोध रे काहे कि कार्यानुष्ठान ग्रहण करा जाइनी। हाँ निश्चित भाव में कमलाकांत देखो आम ये घटना को लगातार आम तीन दिन है आम देखो ये घटना को किंतु वर्तमान सुधा जहाँ पाखे सूचना आसी रामपुर थाना रे जो जो युवती जितेबले एफआईआर देवाई जाते एफआईआर देवा समय रे एवं महिला जो युवती जितेबले थाना भितर थे जो सरपंच जो कर्मी मैंने अच्छा जो बीजेडी गुंडा मैंने जो बीजेडी कर्मी मैंने अच्छा से मैंने थाना भितर को धसई बसिले जो युवती अच्छा एफआईआर देवाई जे जाते युवती चप्पल रे बाड़े और सहित जे कर्मी थे घटनास्थल मैंने बाड़ी किंतु दुखर कथा कमलाकांत जे पुलिस मानने थाना भितर पुलिस उपस्थित रे ये जो गुंडा मैंने जा जड़े महिला को मानने थाना भितर अत्याचार करपिटा कर मार्च किंतु पुलिस से देखना हारी सारी तापर जिते बड़े घटना आम ये घटना को पुणी थे जिते बड़े आगे नाप चाहू तापर वर्तमान जहाँ सूचना आसूस दुई जन को आणिक थाना अटक रखाई किंतु वर्तमान से भी अरेस्ट कर आम कहीपर केवल आणिक अटक रखा जाए किंतु जो दुई जन को केवल आणिक अटक रखिले हेनी कहीं जो घटना दिन जिते बड़े युवती एफआईआर देवाई जाते से घटना दिन जिते युवती वर्तमान दुई जन को अटक रखा जाइछि किंतु कार्यानुष्ठान बा गिरफ करा जाय नै दुई जन को अटक रखा जाइछि जहाँ वर्तमान आम प्रतिनिधि सूचना देउछन्ती तेबे जसवंत आपण कहि परिबे कि जे आमे जेमती आपण विजुअल देखौथुलु सेतेबेले केते जन थाना रे थिले पीड़िता एवं आईजीबी को आक्रमण कला समय रे केते जन उपस्थित थिले एवं एई जो दुई जन एई दुई जन किए एवं सेने किछि सूचना मिललानि कि एई जो दुई जन को ही काहे कि अटक रखा जाइछि अन्य मानंकु काहे कि पुलिस वर्तमान पर्यंत आनिनी बा पचरा उचरा करनी नहीं निश्चित तो भाव कमलाकांत देखो जिते बड़े युवती अभियोग करने थाना को जाते संगे जो आईनजीवी सहित जाते से समय पाखापाखि 20 रु 25 जन महिला एवं पुरुष 20 रु 25 जन महिला एवं पुरुष थाना भितर को धसई पशिले जो गुंडा मान अच्छा से धसई पशिले थाना भितर जो युवती को मानने चपल चपल से बाड़े कि रहा कथा बर्तमान जेहेतु घटना घटिके मानने एत घंटा बीती गला कितु केवल दुई जन को ही अटक रखा जा बाकी अन्य माने गले कुआडे ए वर्तमान वर्तमान जहां आम जिलापाल ऑफिस सामने रोचे जो ऑल ओडिशा शेड्यूल कास्ट फेडरेशन से आसी जिलापाल को माने माने गोटे मेमोरेंडम कॉपी देबे मुख्यमंत्री को देबे एवं से दाबी हैला जे जो सरपंच ए भली माने कांड कर जने युवती को ए भलिया कार्य करने कहते निहाती भाव में जो सरपंच पद को बरखास्त करता सरपंच को रु मानने बहिष्कार करता बोल से मानने जहाँ दाबी जनाऊँच जो जहाँ मानने ये जो घटना घटला जो युवती
ଯୁବତୀଙ୍କୁ ନିହାତି ଭାବରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଛି ତାକୁ ବି ମଧ୍ୟ ଏମାନେ ବିରୋଧ କରୁଛନ୍ତି। ଏମାନେ ସରକାରଙ୍କୁ ଦାବି କରୁଛନ୍ତି ଯେ ଯେଉଁ ଯୁବତୀଙ୍କ ଉପରେ ଏସବୁ ଘଟଣା ଘଟିଲା ତାଙ୍କୁ ତାଙ୍କ ମାନେ ଯେଉଁ ମାନସିକ ନିର୍ଯାତନା ଦିଆଗଲା ଶାରୀରିକ ନିର୍ଯାତନା ଦିଆଗଲା ତାଙ୍କୁ ସରକାରୀ ସ୍ତରରେ କମ୍ପେନ୍ସେସନ୍ ତାକୁ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା କେବଳ ଏଇ ଦୁଇ ଜଣଙ୍କୁ ହିଁ ଆଣିକି ଥାନାରେ ଅଟକ ରଖାଯାଇଛି। ଆମେ ଠିକ ଯେଭଳି ଭାବରେ ମାନେ ଆପଣ ଯେମିତି କହୁଛନ୍ତି ଆଉ କିଛି ସମୟ ପରେ ଯେଉଁ ଦଳିତ ସମାଜ ରହିଛନ୍ତି ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେବେ ମେମୋରାଣ୍ଡମ୍ ଦେବେ ଏବଂ ସେଥିରେ ଅନୁରୋଧ କରିବେ ଯେ ସରପଞ୍ଚଙ୍କ ପଦବୀକୁ ବରଖାସ୍ତ କରାଯାଉ ଏବଂ ଏ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କୁ ସରକାରୀ ସ୍ତରରେ କିଛିଟା ସାହାଯ୍ୟ ଦିଆଯାଉ। ତେବେ ଆଉ ଗୋଟେ ପ୍ରଶ୍ନ, ଗତକାଲି ମଧ୍ୟ ଏ ପ୍ରଶ୍ନ ଆମେ ପଚାରିଥିଲୁ ଯେ ଯେଉଁ ସିକ୍ରେଟ୍ ରୁମ୍ ରହିଛି ତା ଭିତରକୁ ପୋଲିସ ଉପସ୍ଥିତିରେ ଯେଉଁ ରହିଛନ୍ତି ସରପଞ୍ଚଙ୍କ ସହଯୋଗୀ ବା ଯେ ଯାହା କୁହାଯାଉଛି ସେ ବିଜେଡ଼ିର ଗୁଣ୍ଡା ଥିଲେ ବା ବିଜେଡ଼ି ସହିତ ତାଙ୍କ ଲିଙ୍କ ରହିଥିଲା, ସେମାନେ ଯେଉଁ ସିକ୍ରେଟ୍ ରୁମ୍ ସେଠି ପହଞ୍ଚିଲେ କେମିତି, ତା ଉପରେ ପୋଲିସର କିଛି ରିଆକ୍ସନ୍ ମିଳିପାରୁଛି? ନାଇଁ, ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ ଯେତେବେଳେ ଯୋଉ ଘଟଣାଟି ସାମ୍ନାକୁ ଆସିଲା ଅର୍ଗସ ମାଧ୍ୟମରେ ସାରା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହେଇଗଲା। ନିହାତି ଭାବରେ ଆମେ କହିପାରିବା ଯେଉଁ ସରପଞ୍ଚ ଅଛନ୍ତି, ନର୍ଲା ବିଧାୟକ ଯିଏ ଅଛନ୍ତି ଭୂପିନ୍ଦର ସିଂ ଅଛନ୍ତି, ତାଙ୍କର ଅତି ଘନିଷ୍ଠ ଲୋକ ହେଲେ ଇଏ ସରପଞ୍ଚ ମହାଶୟ ଏବଂ ବିଜେଡିର ଲୋକ, ବିଜେଡିର ସରପଞ୍ଚ। ସେ ନିଜକୁ ମାନେ ଦୀର୍ଘ 20 ବର୍ଷ ହେଲା ବିଜେଡି ଦଳରେ ଅଛି, ଅଛି ବିଜେଡିର କାର୍ଯ୍ୟ କରୁଛି ବୋଲିକି ସେ କହୁଛନ୍ତି ଏବଂ କିଏ ମୋର କ'ଣ କରିବା ମୁଁ ଦେଖି ନେବି ବୋଲିକି ଯାହା ସେ ଯାହା କହୁଥିଲେ। ଏବଂ ଗୋଟିଏ କଥା ଯଦି ଆମେ କହିପାରିବା କମଳାକାନ୍ତ, ଯେହେତୁ ବୋଧହୁଏ ସେଦିନ ବି ମାନେ ଯୋଉ ଯୁବତୀକୁ ଯେତେବେଳେ ଅଭିଯୋଗ କଲେ ପୋଲିସ ତାଙ୍କୁ ଯୋଉ ସରପଞ୍ଚଙ୍କୁ ଆଣିକି ଥାନାରେ ବସଉଛି ମାନେ ଜ୍ୱାଇଁ କୁଣିଆ ହିସାବରେ ତାଙ୍କୁ ସେଇଠି ସମ୍ମାନ ଦିଆଯାଉଛି। ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଆସିଲା ଯୋଉଭଳିଆ ଭାବରେ ଅନ୍ୟମାନଙ୍କୁ ଯୋଉ ଟିକେ ଅଟକେଇବା ପାଇଁ ଚାହିଁବି, କାରଣ ଆମ ସହିତ ଯୋଡ଼ି ହେଇଛନ୍ତି ପୀଡ଼ିତାଙ୍କ ଆଇନଜୀବୀ ବିନୀତା ମ୍ୟାଡ଼ାମ ରହିଛନ୍ତି। ବିନୀତା ମ୍ୟାଡ଼ାମ, ଅର୍ଗସ ନ୍ୟୁଜକୁ ସ୍ୱାଗତ କରିବି। ମ୍ୟାଡ଼ାମ, ଆମେ 3 ଦିନ ଧରି ଆପଣଙ୍କ ସହିତ ରହିଛୁ, ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ। ତେବେ ବର୍ତ୍ତମାନ ଯାହା ଆମ ରିପୋର୍ଟର ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କେବଳ 2 ଜଣଙ୍କୁ ଅଟକ ରଖାଯାଇଛି, ସେପଟେ ସରପଞ୍ଚଙ୍କ ମଧ୍ୟ ଯେଉଁ ରହିଛି ପଦବୀ ତାହା ମଧ୍ୟ ଯାଇନାହିଁ। ତେବେ ଆପଣ ଯେମିତି ଆମକୁ ଗତକାଲି ବି କହୁଥିଲେ ଯେ ସିକ୍ରେଟ୍ ରୁମ୍କୁ ସେମାନେ କେମିତି ପହଞ୍ଚିଲେ, ଆଉ ଯେମିତିକି କହୁଛନ୍ତି ଯେ ବର୍ତ୍ତମାନ 2 ଜଣଙ୍କୁ ମାତ୍ର ଅଟକ ରଖାଯାଇଛି, କିନ୍ତୁ ଆପଣ କହୁଥିଲେ ଯେତେବେଳେ ଆପଣ ଥାନା ଭିତରେ ଥିଲେ ସେଠି ଆପଣଙ୍କ ଉପରେ ମିଳିତ ଭାବରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା, ଚପଲେ ମାଡ଼ ମରାଯାଇଥିଲା, ତ ଆପଣ ଏ ନେଇ କ'ଣ ସନ୍ତୁଷ୍ଟ? ମାତ୍ର 2 ଜଣଙ୍କୁ ଅଟକ ରଖାଯାଇଛି, ଗିରଫ ବା କାର୍ଯ୍ୟାନୁଷ୍ଠାନ ହୋଇନି? ଯେମିତିକି ଆମେ ଦେଖାଉଥିଲୁ ଯେ ଥାନା ଭିତରେ ଯେତେବେଳେ ଆକ୍ରମଣ କରାଯାଉଛି, CCTV ରହିଛି, ପ୍ରମାଣ ପୋଲିସ ହାତରେ, ପୋଲିସ ଥାନା ଭିତରେ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 2 ଜଣଙ୍କୁ ଅଟକ ରଖାଯାଇଛି, ଅନ୍ୟମାନେ ଯେଉଁମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ସେପଟେ ସରପଞ୍ଚ ବାବୁ ବନ୍ଧା ହୋଇଛନ୍ତି, କିନ୍ତୁ ସରକାରୀ ସ୍ତରରେ ତାଙ୍କର ପଦବୀ ଯାଇନି। ତ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ନିକଟରେ ଯେଉଁ ରହିଛନ୍ତି ଆମର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦିଆଯିବ ଯେ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ପଦବୀ ତାଙ୍କର ଯାଉ ଏବଂ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ସରକାରୀ ସାହାଯ୍ୟ ମଧ୍ୟ ମିଳୁ। ସେପଟେ ପୋଲିସ କଥା ଯଦି ଦେଖିବା, ଯାହାଙ୍କ ଭୂମିକାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି, ଆଉ ଆଜି ବି ଉଠୁଛି, ଏଇଥିପାଇଁ କାରଣ ମାତ୍ର 2 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, କିନ୍ତୁ ଗିରଫ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯଦି ଦେଖିବା ଥାନା ଭିତରେ ଏଭଳି ଗୁଣ୍ଡାଗିରି, ପୁଣି ସେ ବି ପୀଡ଼ିତା ଏବଂ ତାଙ୍କ ସହ ସାଙ୍ଗରେ ଯାଇଥିବା ଜଣେ ଆଇନଜୀବୀ, ପୀଡ଼ିତା ଏବଂ ଆଇନଜୀବୀକୁ ଆକ୍ରମଣ କରାଯାଉଛି, ଚପଲେ ମାଡ଼ ମରାଯାଉଛି, ସଂଘବଦ୍ଧ ଭାବେ ଆକ୍ରମଣ କରାଯାଉଛି, ସେ ପୁଣି ପୋଲିସ ଉପସ୍ଥିତିରେ, ତାପରେ ବି ଆଜି ମାତ୍ର 2 ଜଣଙ୍କୁ ଅଟକ ରଖାଯାଇଛି, କାର୍ଯ୍ୟାନୁଷ୍ଠାନ ଶୂନ, ଏବଂ ଅନ୍ୟମାନେ ଗଲେ କୁଆଡ଼େ? ଯେଉଁମାନେ ସେଠି ପହଞ୍ଚିଥିଲେ ଭିଡ଼ିଓରେ ବି ଆମେ ଦେଖିପାରୁଥିଲେ, ଯେତେବେଳେ ଅନ୍ୟମାନେ ଥିଲେ ଏବଂ ଆକ୍ରମଣ ହେଉଥିଲା, ଚପଲେ ମଧ୍ୟ ମାଡ଼ ହେଉଥିଲା, ତ ଏଭଳି ଘଟଣା, ଆଉ ପୋଲିସକୁ ଆଉ କେତେ ପ୍ରମାଣ ଦରକାର, ଆଉ କେତେ ପ୍ରମାଣ ମିଳିଲେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଯେମିତିକି ଆମ ପ୍ରତିନିଧି ବି କହୁଥିଲେ, ରାଜନୈତିକ ହାତ ରହିଛି, ସେଇଥିପାଇଁ ସରପଞ୍ଚ ବାବୁ ପୁରା ବିନ୍ଦାସ ଯେ ବନ୍ଧା ହେଲା ପରେ ମଧ୍ୟ ସେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପଦବୀ ଯାଇନି। ଏବଂ ଗତକାଲି ଆମେ ଦେଖୁଥିଲେ ସରପଞ୍ଚଙ୍କ ବଡି ଲାଙ୍ଗୁଏଜ୍, ପୋଲିସ ଥାନା ଭିତରେ ସେ ଯେଉଁଭଳି ଭାବେ ବ୍ୟବହାର କରୁଥିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ପୋଲିସ ମଧ୍ୟ ତାଙ୍କୁ ଅଭିଯୁକ୍ତ ଭାବରେ ନୁହେଁ, ଯେଭଳି ତାଙ୍କୁ କୁଣିଆ ଭଳି ସତ୍କାର କରୁଥିବା ଦେଖାଦେଉଥିଲେ, ଆପଣ ମାନେ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ଯେତେବେଳେ ତାଙ୍କୁ ଚେୟାରରେ ଉଠାଇ ତାଙ୍କୁ ଦିଆଯାଉଛି ଏବଂ ପୀଡ଼ିତାଙ୍କୁ ଆକ୍ରମଣ କରାଯାଉଛି, ଯେ ନ୍ୟାୟ ପାଇଁ ଆସିଛି ପୋଲିସ ଥାନା ଭିତରେ, ପୋଲିସ ଉପସ୍ଥିତିରେ ତାଙ୍କ ବିରୋଧରେ ଆକ୍ରମଣ କରାଯାଉଛି, ତାଙ୍କୁ ଚପଲେ ମାଡ଼ ମରାଯାଉଛି, ଆଉ କ'ଣ ପୋଲିସକୁ ପ୍ରମାଣ ଦରକାର କାର୍ଯ୍ୟାନୁଷ୍ଠାନ ପାଇଁ? ଗୋଟେ ପଟେ ସରପଞ୍ଚ ବାରମ୍ବାର ଖବର ପ୍ରସାରଣ ପରେ ତାଙ୍କୁ ବନ୍ଧା ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କ ପଦବୀ ଯାଇନି। ସେପଟେ ମାତ୍ର 2 ଜଣ ଅଟକ ରହିଛନ୍ତି, କିନ୍ତୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା, ସିକ୍ରେଟ୍ ରୁମ୍ରେ ପୋଲିସ
उपस्थिति रे जोंठी अन्य माने पहुंची पारिबा कथा नुहे सेठारे सरपंचक ए सहयोगी कुआ जाउथबा बा शासक दल सहित लिंक थिबा कुआ जाउथबा से माने सीक्रेट रूम रे पसि गले आक्रमण कले पीड़िता को छाड़िलेनी तांको सहित आईएनजीबी थिले महिला आईएनजीबी थिले तांको मध्य आक्रमण करा गला चप्पल ले माड़ मरा गला किंतु वर्तमान पर्यंत अभी मात्र दुई जन अटक रही छंती ताकु नै पुलिस निश्चित भाव रे पुलिस रो भूमिका को संदेह घर रे देखा देउछि कारण जेतोले पुलिस पाखरे होइछि थाना भितरे घटनाटी घटीछि पुलिस पाखरे सीसीटीवी रहिछि पीड़िताको बयान रहिछि आउ कोन दरकार मात्र दुई जन कटक कोन पे अन्य माने गले क्वाडे कारण मात्र दुई जन नुहे संघबद्ध भाव रे तांकु आक्रमण करा जाइतिला एहा परे भी वर्तमान पर्यंत भी कोन पे कार्यानुष्ठान ग्रहण करा जाय नै ताकु नै मध्य प्रश्न उठुछि तबे किछि समय पूर्व रे आम प्रतिनिधि रहितला आम सहित से देखौथिले किभळी भाव रे जिलापालक निकट रे अभिजोग पई प्रस्तुति चालीछि जे पीड़ितांकु किछि सहज सहाय्य करंतु सरकार एवं जे सरपंच बंधा हेले तांकु मध्य तांको पद भी जाउ तबे पुन थरे फेरबा आम प्रतिनिधि जसवंत रहिछंती जसवंत अधिक अपडेट कोन रहिछि जिलापालक उद्देश्य रे जे दाबी पत्र दिया जिबा कथा कहौथिले आपण वर्तमान सुधा देलेनी कि ना आउ किछि समय पर देबे निश्चित भाव में कमलाकांत देखो आम पाखे जो ऑल ओडिशा शेड्यूल कास्ट फेडरेशन जो संस्था आई से वर्तमान जिलापाल कार्यालय सम्मुखें आम वर्तमान अच्छे से आम सीधा सड़क सहित आलोचना करवा से कौन तक दाबी रखुच्चे कौन कहे अज्ञा कौन कहे अर्गस न्यूज को आपको स्वागत करुच्ची सर बर्तमान ये जो घटना घटीगला सर दीर्घ तीन दिन है अर्गस ये घटना को पूरा सारा राज्य में बर्तमान देखा कि बर्तमान जब कहींपर सरपंच को अरेस्ट करूँ बर्तमान जो थाना भितर जो मैंने जो युवक को ये बोली अत्याचार कले चप्पल रे बाड़ेले या को केमते देखु चंती आज्ञा आपण मानकर कोन डिमांड रहछि कोन प्रथम तो अर्गस टीवी को धन्यवाद देवी कारण ये इश्यू को आपण माने हाइलाइट कर चंती जनसाधारण पाखरे पहुँचे चंती आज आम ऑल ओडिशा शेड्यूल कास्ट फेडरेशन तरफ आई जिलापालक जरिया ओडिशार मुख्यमंत्री को आम गोटे मेमोरांडम दौ आम प्रमुख दाबी अच्छी जे जो पीड़िता झील जहाँ उपर अत्याचार होन्यायी ताको निश्चित भाव में सिक्यूरीटी दरकार अच्छी सबुबले सबु दिगर ताकू धमक हो दृष्टि जिला प्रशासन पुलिस प्रशासन ताकू सुरक्षा देवार एकांत आवश्यक अच्छी तत्सहित महिला मानसिक स्तर में शारीरिक स्तर में भांगी पड़ते समाज में से बदनाम हो जाती से दृष्टि अतिशीघ्र 5 लाख टंका कंपेनसेशन देवार व्यवस्था करदिन यह घटना घटला पर जो झील जाइला थाना को संघबद्ध भाव में किसी निर्दिष्ट वर्गर लोक थाना भितर पशि झील को निर्यातना कर झील को धक्का गाड़ी मंद कर से दृष्टि से आसामी मानक भी तुरंत गिरफ्त कर भी आरेस्ट कर फरवर्ड कर सब दाबी नहीं करी आज आम ये जिलापा जरिया मुख्यमंत्री को दायीपत्र देवू तुरंत गिरफ्त कर ना आगामी दिन में फेडरेसन राजस्त आसपा बाध्य दरकार पड़े आपण शुणुते प्रतिक्रिया शुणुते जे जिलापालक निकट में अनुरोध कराऊ मुख्यमंत्री के उद्देश्य दाबीपत्र दि जाऊँगी जे पीड़िता को 5 लाख टंकार सहायता दि जाऊ तेज 5 लाख टंका किसी नुहे कारण जो भाव निर्यातना दि जा मानसिक भाव में जो से निर्यातना पाई आगे ए 5 लाख टंका किसी नुहे कि भाव में दाबी रखा जाए तेबे वर्तमान आम सहित जोड़ी होती आईनजीवी विनीता मैडम रही विनीता मैडम अर्गस न्यूज को पुणी थे स्वागत करी आम जमी पूर्व देखाऊ मात्र दुई जन को अटक रखा जाए कि गत काली आपते जो आप थाना को जाते से आपण को संघबद्ध आक्रमण होता और पुलिस पाखे सीसीटीवी तो अच्छी पुणी आउ गोटे बड़ प्रश्न सिक्रेट रूम्रे पशिगले आपण को आक्रमण कले चपले पड़े कौन देखुं मात्र दुई जन को अटक रखा जा आज्ञा मात्र दु जन को अटक रखेक है तीस जन थे कोड़े जन लेडीज थे 10 जन जेंट्स थे मुझे भी आगु भी कही थी कि आपड़ जो सीसीटीवी फुटेज देखी पारे आपड़ ठीक तथ्य पाई से गोटे थर तो अटेक है आम जिते पीड़िता को मेडिकल नहीं आउ थे अटेक है पीड़िता से पहुंची जाइंट कि फिर भी तो सेकेंड टाइम भी तो अटेक है थरे पुलिस थाना भीतर हैला पुणी थरे जेतले मेडिकल आपण जाइथिले सेतबेले मध्ये आपण को आक्रमण करा जाइछि दुई थर एक आक्रमण फर्स्ट टाइम जो पीड़िता को माड़ बाजी मत भी माड़ बाजी कि सेकेंड टाइम से पीड़िता को छुई पारे कारण से पुलिस घेर में पुलिस फिर भी तो आक्रमण से माने ही आक्रमण कर
ମ୍ୟାଡ଼ାମ ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଦୁଇ ଜଣଙ୍କୁ ମାତ୍ର ଅଟକ ରଖାଯାଇଛି, କିନ୍ତୁ ଆପଣ ଯେମିତି କହୁଛନ୍ତି 20-30 ଜଣ ଥିଲେ, 20 ମହିଳା ଥିଲେ, 10 ଜଣ ପୁରୁଷ ଥିଲେ, ସଂଖ୍ୟା 30, କିନ୍ତୁ ମାତ୍ର 2 ଜଣଙ୍କୁ ପୋଲିସ ଅଟକ ରଖୁଛି। ଆଉ ଗୋଟେ ବଡ଼ ପ୍ରଶ୍ନ, CCTV କ'ଣ ପୋଲିସ ଦେଖିପାରୁନି? ଭିଜୁଆଲ ବି ରହିଛି, CCTV ରହିଛି, ନା ପୋଲିସ ସେଇ ଯେଉଁ ଆସିଥିଲେ 30 ଜଣ ସେମାନଙ୍କୁ ଜାଣିଛି, ସେଇଥିପାଇଁ ସେମାନଙ୍କୁ ଡାକୁନି କେବଳ ଲୋକ ଦେଖାଣିଆ ହେବା ପାଇଁ, ମାତ୍ର 2 ଜଣଙ୍କୁ ଅଟକ ରଖିଦେଇଛି? ନା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଗୋଟେ ପଟେ ଆପଣ ଅଭିଯୋଗ କରୁଛନ୍ତି 30 ଜଣ, ଆଉ ସେପଟେ ପୋଲିସ ମାତ୍ର 2 ଜଣଙ୍କୁ ଅଟକ ରଖୁଛି। ଆଉ ଗୋଟେ ସବୁଠୁ ବଡ଼ କଥା, ଯେତେବେଳେ ଥାନାରେ ଆପଣଙ୍କ ଉପରେ ଆକ୍ରମଣ କରାଯାଉଛି, ତାପରେ ବି ଆପଣ ଯେତେବେଳେ ମେଡିକାଲ ଯାଉଛନ୍ତି ସେତେବେଳେ ମଧ୍ୟ ଆକ୍ରମଣ କରାଯାଇଛି, ତ ପୋଲିସ ଆପଣଙ୍କୁ ମ୍ୟାଡ଼ାମ କିଭଳି ସୁରକ୍ଷା ଦେବ? ନ୍ୟାୟ ତ ଦୂରର କଥା, ଆପଣଙ୍କୁ ଥାନାରେ ଆକ୍ରମଣ ହେବା ପରେ ମେଡିକାଲରେ ମଧ୍ୟ ସୁରକ୍ଷା ଦେଇପାରୁନି। ଏଇଟା ଆପଣ ସତ କଥା କହିଲେ ସାର, ପୋଲିସ ଯଦି ଆମକୁ ସୁରକ୍ଷା ଦେଇପାରୁନି ତ ସେ ଝିଅକୁ ବି କେମିତି ସୁରକ୍ଷା ଦେଇପାରିବେ? କାରଣ ଆମେ ଏତେ ଜଣ ଥାଇକିରି ସିକ୍ରେଟ ରୁମ୍ରେ ବସିକିରି ସେ ଯଦି ଆକ୍ରମଣ କରିପାରୁଛନ୍ତି, ପୋଲିସ ଘେରରେ ଆମେ ଥାଇକିରି ଯଦି ଆମେ ଝିଅ ପୀଡ଼ିତାଙ୍କୁ ଆମେ ନେଇକିରି ଯେତେବେଳେ ଯାଉଥିଲୁ ହସ୍ପିଟାଲ ମେଡିକାଲ ପାଇଁ ଯେତେବେଳେ ଯାଉଥିଲୁ ସେତେବେଳେ ବି ଆକ୍ରମଣ ହେଇଛି ମ୍ୟାଡ଼ାମ ବର୍ତ୍ତମାନ, ତାହେଲେ ଏଇଟା ନିଶ୍ଚୟ ମ୍ୟାଡ଼ାମ ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ସୁରକ୍ଷା ପୋଲିସ ଦେଇଛି କି? ବର୍ତ୍ତମାନ ଯେତେବେଳେ 2-2 ଥର ଆପଣ ଉପରେ ଆକ୍ରମଣ ହେଇଛି, ତାପରେ ପୋଲିସ ଆପଣଙ୍କୁ ସୁରକ୍ଷା ଯୋଗାଇ ଦେଇଛି କି? ପୀଡ଼ିତା ନିଜକୁ ସୁରକ୍ଷିତ ମନେ କରୁଛନ୍ତି କି? କାରଣ ଯେତେବେଳେ ଥାନା ଆଉ ମେଡିକାଲ 2 ଜାଗାରେ ଆକ୍ରମଣ ହୋଇଛି, ସେତେବେଳେ ସେ ଘରେ ବା ଯେକୌଣସି ସ୍ଥାନରେ ରହୁଛନ୍ତି, ସେଠାରେ ପୋଲିସ ପକ୍ଷରୁ ତାଙ୍କୁ କିଛି ସୁରକ୍ଷା ଯୋଗାଇ ଦିଆଯାଇଛି କି? ଆଜ୍ଞା, ଯୋଉଠି ଅଛନ୍ତି ସେ ସ୍ୱଧାର ଗୃହରେ ଅଛନ୍ତି, ସେ ପୋଲିସର ସହାୟତାରେ ହିଁ ବାହାରକୁ ଆସୁଛନ୍ତି। ଆଜି ପୀଡ଼ିତାଙ୍କ 164 ବୟାନ ଅଛି, ତ ସେ ପୋଲିସ ସାଙ୍ଗରେ ହିଁ ରହିଛନ୍ତି, ଆଉ ପୋଲିସର ଏବେ ସୁରକ୍ଷାରେ ଅଛନ୍ତି। ମ୍ୟାଡ଼ାମ ଏଇଠି ଆପଣଙ୍କୁ ମୁଁ FIR କପି ଗୋଟେ ଦେଖିବା ପାଇଁ ଚାହିଁବି, ଯୋଉ 4 ଜଣଙ୍କ ନାଁରେ FIR ହୋଇଛି, ଶେଷଦେବ ସାହୁ, ରାଧାଶ୍ୟାମ ସାହୁ, ପବିତ୍ର ସାହୁ, ଋଷି ସାହୁ ଏବଂ ଆଉ ଜଣେ ଅନାମଧନ୍ୟ, ତାଙ୍କ ନାଁ ରହିନି, ତାଙ୍କ ନାଁରେ FIR ହୋଇଛି। ଏ ହେଉଛି ସେ FIR କପି, ଆପଣ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ଏଇ 4 ଜଣ ମାତ୍ର ଗୋଟିଏ, କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ 30 ଜଣ ଥିଲେ, ସଂଘବଦ୍ଧ ଭାବେ 30 ଜଣ ଆକ୍ରମଣ କରିଥିଲେ, ଆଉ ଆପଣ ଏଇଟା କହୁନାହାନ୍ତି, କେବଳ ଏଇ ଯେଉଁ FIR ତ ମାତ୍ର 4 ଜଣଙ୍କ ନାଁରେ ହୋଇଛି, କିନ୍ତୁ ଆପଣ ଯେମିତି କହୁଛନ୍ତି ସଂଖ୍ୟା 30 ଥିଲା, 20 ମହିଳା 10 ପୁରୁଷ ଥିଲେ, ଆଉ ପ୍ରମାଣ ବି ଦରକାର ନାହିଁ, କାରଣ ଯଦି ପ୍ରମାଣ ପୋଲିସକୁ ଦରକାର ତେବେ ସେ ଥାନାର CCTV ଦେଖୁ, ଆଉ ଯେଉଁ ଭିଜୁଆଲ ବି ଦେଖ ଆପଣ ଦେଖାଉଥିଲେ ବା କିଛି ଦିନ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ, ସେଠି ମାତ୍ର 2 ଜଣ ଥିଲେ, ଅଧିକ ଜଣ ଥିଲେ, ଏବଂ ଆପଣଙ୍କୁ ଏବଂ ପୀଡ଼ିତାଙ୍କୁ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା, ଯେତେବେଳେ ପୀଡ଼ିତା ଜଣଙ୍କ କହୁଛନ୍ତି ପୋଲିସ ସାମ୍ନାରେ କହୁଛନ୍ତି, ସେ ବୟାନର କିଛି ତ ମୂଲ୍ୟ ରହିଛି। ଆଉ ଗୋଟେ ବଡ଼ ପ୍ରଶ୍ନ, ଯେ ଯେତେବେଳେ CCTV ରହିଛି, ପ୍ରମାଣ ରହିଛି, ତାପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ପୋଲିସ ଗ୍ରହଣ କରୁନି? ଆପଣ ତ ମ୍ୟାଡ଼ାମ ଥାନାକୁ ଯାଇଥିଲେ, ପୋଲିସ ବାବୁଙ୍କ ରିଆକ୍ସନ କେମିତି ସବୁ ମିଳୁଛି ଆପଣଙ୍କୁ? ସାର୍, ଥାନାରେ ତ ମୁଁ ଆପଣଙ୍କୁ ସିକ୍ରେଟ ରୁମ୍ କଥା କହିଲି, ଯେତେବେଳେ ଆମେ ଫାଷ୍ଟ ପୀଡ଼ିତାଙ୍କୁ ନେଇକିରି ISC ଚେମ୍ବରକୁ ଯାଇଥିଲୁ, ସେ ISC ଚେମ୍ବର ମଧ୍ୟରେ ବି ଧସ୍ତାଧସ୍ତ ହେଇକିରି ପଶି ଯାଇଥିଲେ, ସେଇଠି ତ ଆମେ ବଞ୍ଚି ଯାଇଥିଲୁ, ସେଇଠି ଆମକୁ ଆଟାକ୍ ହେଇପାରିଲାନି, କିନ୍ତୁ ସେଇମାନେ ହିଁ ଟାର୍ଗେଟ ରଖିକିରି ବାହାରେ ଛିଡ଼ା ହେଇଥିଲେ। ଆଉ ଆପଣ ଯୋଉମାନଙ୍କର ନାଁ କହୁଛନ୍ତି ସେମାନେ ତ ଥିଲେ ହିଁ ଥିଲେ, କିନ୍ତୁ ଅନ୍ୟ ଲେଡିଜ ମାନେ ସବୁ କୁଆଡେ ଗଲେ? ଯୋଉ 20ଟା ଲେଡିଜ ସେମାନେ କୁଆଡେ ଗଲେ? ତାଙ୍କ ନାଁରେ ଏବେ ପର୍ଯ୍ୟନ୍ତ କାହିଁକି ପୋଲିସ ଏବେ କାହିଁକି ସେମାନଙ୍କୁ ଆରେଷ୍ଟ, ଲେଡିଜ ମାନଙ୍କୁ ବି ତ ଆରେଷ୍ଟ କରିବା କଥା ନା? ଜେଣ୍ଟସ ତ ଜୋତା ଖୋଲିକିରି ବାଡ଼େ ନାହାନ୍ତି, ଜେଣ୍ଟସ ତ ତାଙ୍କୁ ଉତ୍ସାହିତ କରିଛନ୍ତି କି ତାଙ୍କୁ ବାଡ଼ ବୋଲିକିରି, କାରଣ ଆମେ ସବୁ ଲେଡିଜ ଥିଲୁ, ସେମାନେ ବହୁତ ଚାଲାକିରେ ଗେମ୍ ଖେଳିଛନ୍ତି, କାରଣ ଲେଡିଜ ମାନଙ୍କୁ ଲେଡିଜ ହେଇପାରିବ, ତ ସେମାନେ ଲେଡିଜ ମାନଙ୍କୁ କହିଛନ୍ତି ବାଡ଼େଇବା ପାଇଁ, ତ BJDର ଯେତିକି ଲେଡିଜ ଥିଲେ ସେମାନଙ୍କର ନାଁ କୁଆଡେ ଗଲା? ସରପଞ୍ଚଙ୍କର ରିଲେଟିଭ ଥିଲେ ସେମାନଙ୍କର ନାଁ କୁଆଡେ ଗଲା? ଆପଣ ଯେମିତି କହୁଛନ୍ତି ଯେ ଏଇ ଯେଉଁ 4 ଜଣ ଥିଲେ, ଆମେ ଯେଉଁ FIR କପି ଦେଖାଉଥିଲୁ, ଏଇ ଯେଉଁ 4 ଜଣଙ୍କ ନାଁ କହୁଥିଲେ, ଏମାନେ ତ ସବୁ ପୁରୁଷ, କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ଏଇ ଯେଉଁ ପୁରୁଷମାନଙ୍କୁ, ଏଇଟା ଗୋଟେ ପୁରା ଯୋଜନାବଦ୍ଧ ଆକ୍ରମଣ ଥିଲା, ପୁରୁଷମାନେ ମହିଳାମାନଙ୍କୁ ଉସ୍କାଉଥିଲେ, ଯେହେତୁ ଆପଣ 2 ଜଣ ମହିଳା ଥିଲେ, ସେଇଥିପାଇଁ ଏଇ ଯେଉଁ ପୁରୁଷମାନେ ସେମାନେ ମହିଳାଙ୍କୁ ଉସ୍କାଉଥିଲେ ଏବଂ ସେମାନେ ଆପଣଙ୍କ ଉପରେ ଆକ୍ରମଣ କରିଛନ୍ତି, ଆଉ ଏ 4ଟି ନାଁ ମାତ୍ର କ'ଣ ପାଇଁ? ଯେଉଁ ମହିଳାମାନେ ଆପଣଙ୍କ ଉପରେ ଆକ୍ରମଣ କଲେ ସେମାନଙ୍କ ନାଁ ଏହି ଲିଷ୍ଟରେ ନାହିଁ। ସବୁଠୁ ବଡ଼ କଥା, ଯେଉଁ ପୁରୁଷମାନେ ଥିଲେ, ମହିଳାମାନେ ଅଧିକ ସଂଖ୍ୟାରେ ଥିଲେ, ସେମାନଙ୍କୁ ଉସ୍କାଉଥିଲେ ଯେ ପୀଡ଼ିତା ଏବଂ ଆପଣଙ୍କୁ ଆକ୍ରମଣ କରିବା ପାଇଁ, କିନ୍ତୁ ସବୁ ତ ଫୁଟେଜ ରହିଛି, CCTV ରହିଛି, କିନ୍ତୁ ତାପରେ ବି ପୋଲିସ ଚୁପବସିଛି। ଆପଣ କ'ଣ ଭାବୁଛନ୍ତି, କେବଳ ରାଜନୈତିକ ଚାପ, ନା ପୋଲିସ ବି ଏଇ ଯେଉଁ 30 ଜଣଙ୍କ ନାଁ ଆପଣ କହୁଥିଲେ ବା 30 ଜଣ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ସହିତ ପୋଲିସର ବି ଲିଙ୍କ ରହିଛି?
ବିନ୍ଦା ମ୍ୟାଡମ୍ ଆପଣ ଶୁଣିପାରୁଛନ୍ତି, ମୁଁ କହୁଥିଲି ଯେ ମାତ୍ର ବିନ୍ଦା ମ୍ୟାଡମ୍ ମୁଁ କହୁଛି ଯେ ଏ ଯେଉଁ କହୁଛନ୍ତି ଆପଣ ଯେମିତି କହୁଛନ୍ତି ଯେ ପୁରୁଷମାନଙ୍କ ନାଁରେ ହିଁ କେବଳ ଏଫଆଇଆର ହୋଇଛି, କିନ୍ତୁ ମହିଳାମାନେ ପ୍ରକୃତରେ ଆକ୍ରମଣ କରିଥିଲେ, ଯେଉଁ ପୁରୁଷମାନେ ରହିଥିଲେ ତାଙ୍କୁ ଉସ୍କେଇବାର କାମ କରୁଥିଲେ, କିନ୍ତୁ ଏଇ ଯେଉଁ ଏଫଆଇଆର ଲିଷ୍ଟରେ ତାଙ୍କ ନାଁ ହିଁ ନାହିଁ, ତ କ'ଣ ଭାବୁଛନ୍ତି ଯେ ପୋଲିସ ଏମାନଙ୍କୁ ଚିହ୍ନିଛି ବୋଲି ତାଙ୍କୁ ଘଣ୍ଟ ଘୋଡ଼ାଉଛି ନା ରାଜନୈତିକ ଚାପ ପଡ଼ୁଛି? ତେବେ ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଏଥିରେ ଆମ ସହିତ ଯୋଡ଼ି ହୋଇଥିଲେ ପୀଡ଼ିତାଙ୍କ ଆଇନଜୀବୀ ବିନୀତା ମ୍ୟାଡ଼ାମ୍ ରହିଥିଲେ। ତେବେ ଆମେ ଦେଖାଉଥିଲୁ ଜିଲ୍ଲାପାଳଙ୍କ ଅଫିସ୍ ଆଗରୁ ଲାଇଭ୍ ଦେଖାଉଥିଲୁ, ଯେତେବେଳେ ଦାବି ହେଉଛି ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଏବଂ ଯେଉଁ ବନ୍ଧା ହୋଇଥିବା ରସିକିଆ ସରପଞ୍ଚ ରହିଛନ୍ତି ତାଙ୍କ ବିରୋଧରେ ତାଙ୍କ ପଦ ତୁରନ୍ତ ବହିଷ୍କାର କରିବା ପାଇଁ ମଧ୍ୟ ଦାବି ହେଉଛି। ତେବେ ବର୍ତ୍ତମାନ ପାଇଁ ଅର୍ଗସ୍ ବିଗ୍ ବ୍ରେକିଂରେ ସମୟ ସରିଛି। ନମସ୍କାର।